ଆମର ଅଧିବେଶନ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଇଥିରେ ଗୋଟିଏ ଦିନ ରବିବାର ଛୁଟି ବର୍ଷ ରହିଛି, ବାକି ଦିନ ଯାହା ଆମର କ୍ୟାଲେଣ୍ଡର ଅଛି ସେ ଅନୁସାରେ ହେବ। କଥା ରହିଲା କୋଭିଡ଼ ଟେଷ୍ଟ, ଆମେ 23-24 ଏଇ ଦୁଇ ଦିନ ବିଧାନସଭା କକ୍ଷରେ କୋଭିଡ଼ ଟେଷ୍ଟ, ଆର୍ଟିପିସିଆର୍ ଟେଷ୍ଟ ଆଉ ଆଣ୍ଟିଜେନ୍ ଟେଷ୍ଟ ଏସବୁ କରିବା ପାଇଁ ତାରିଖ ଧାର୍ଯ୍ୟ କରିଛୁ। କିନ୍ତୁ ସେଇ ସମୟରେ ଭୋଟ ପ୍ରେସ୍ ମିଡ଼ିଆ ପିପୁଲ ଆଉ ଷ୍ଟାଫ୍ ଏମାନେ ସବୁ ଟେଷ୍ଟ ହେଇଯିବେ। ଯେହେତୁ NSC ମ୍ୟୁନିସିପାଲିଟି କର୍ପୋରେସନର ଭୋଟ ଅଛି, ଅଧିକାଂଶ ବିଧାୟକ ମନ୍ତ୍ରୀ ଏମାନେ ସବୁ ନିଜ ନିଜ ନିର୍ବାଚନରେ ଭୋଟ ଦେବା ପାଇଁ ରହିବେ ଆଉ ଇଲେକ୍ସନ୍ ପ୍ରଚାରରେ ମଧ୍ୟ ରହିବେ। ତେଣୁ ଗତକାଲି ଆମେ ସମସ୍ତ ଜିଲ୍ଲାପାଳମାନଙ୍କୁ CDMO-ମାନଙ୍କୁ ଇନ୍ଫର୍ମେସନ୍ ଦେଇଦେଇଛୁ ଯେ ଯେଉଁ ଜିଲ୍ଲାରେ ବିଧାୟକମାନେ ରହୁଛନ୍ତି କିମ୍ବା ମନ୍ତ୍ରୀମାନେ ରହୁଛନ୍ତି ସେଠି ସେମାନେ 20-21-22 ଏ 3 ଦିନ ଭିତରେ ସେମାନଙ୍କର ଟେଷ୍ଟ କରାଇକିରି ତାଙ୍କ ରିପୋର୍ଟ ବିଧାନସଭାକୁ ପଠାଇଦେବେ। ଆଉ ଯେଉଁମାନେ ଟେଷ୍ଟ କରିନଥିବେ ସେମାନଙ୍କ ରିପୋର୍ଟ ଆସିନଥିବ ସେମାନଙ୍କୁ ବିଧାନସଭା କକ୍ଷରେ 25 ତାରିଖ ଦିନ ମଧ୍ୟ ଟେଷ୍ଟ କରାହେବ ଆଉ ଆଣ୍ଟିଜେନ୍ ଟେଷ୍ଟ ତ ଏଠି ରହିବ ନେଚୁରାଲି ହେବ। ସାର୍ ଏଇ ଯେଉଁ ଏଥର ସିଟିଂ ଆରେଞ୍ଜମେଣ୍ଟଟା କେମିତି, ଏଥର ଯେମିତି ଥିଲା ସେମ୍ ଆଗରୁ ଯେମିତି ହେଇଥିଲା ସେମିତି ରହିବ। ଲୋକସଭାର ସଦନ ରହିବ, ଓକାଟ ପୋଲିଂ ରହିବ, ମନ୍ତ୍ରୀ, ଅପୋଜିସନ ଲିଡ଼ର, ମୁଖ୍ୟମନ୍ତ୍ରୀ ଆଉ ଯେଉଁମାନେ ଚାହିଁବେ ସେମାନେ ସବୁ ତାଙ୍କ ଅଫିସରେ ଭିଡ଼ିଓ କନଫରେନ୍ସିଂ ହଲ୍ରେ ରହିବେ, ଯେଉଁଟା ଯିଏ ଚାହିଁବ ଜିଲ୍ଲାରେ ରହିପାରିବ ଆଉ ଏ ସମସ୍ତ ବିଲ୍ଡିଂ ରହିପାରିବ ତା ଆରେଞ୍ଜମେଣ୍ଟ ହେଇଛି। ସାର୍ ଗୋଟେ ଆସିଥିଲା ଯେ ପ୍ରଶ୍ନକାଳ ସମୟରେ କେହି ହୋହାଲ୍ଲା କରିପାରିବେନି, ବିରୋଧୀ ଦଳ ଯେଉଁ ବାଚସ୍ପତି ସମୟରେ ନିଷ୍ପତ୍ତି ନେଇଥିଲା ସେଇଟା କେତେଥର ଲାଭ କରିବେ କି? ସେ ତ ଷ୍ଟାଣ୍ଡିଂ ଥ୍ରୁ ଆଉଟ୍ ଦି କଣ୍ଟ୍ରି, ଆଉ ସାରା ଦେଶରେ ସମସ୍ତ ବିଧାନସଭା ଆଉ ଲୋକସଭା ଆଉ କାଉନସିଲ୍ ପାଇଁ ଦ୍ୟାଟ୍ ଇଜ୍ ଷ୍ଟାଣ୍ଡିଂ ଯେ ପ୍ରଶ୍ନକାଳରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହୋଇପାରିବନି। ଏଇଥର ଅଲ୍ ପାର୍ଟି ମିଟିଂରେ ଆଉ ଗୋଟିଏ କଥା ହେଇଛି ଯେ ପ୍ରଶ୍ନକାଳରେ ଗୋଟିଏ ପ୍ରଶ୍ନରେ ଟାଇମ୍ଟା ୱେଷ୍ଟ ନ କରିଦିଏ, ଆମେ ନମ୍ବର ଅଫ୍ କୋଶ୍ଚିନ୍ସ ଯେମିତି କଭର୍ ହେବ ତେଣୁ କୋଶ୍ଚିନ୍ର ସପ୍ଲିମେଣ୍ଟେଡ଼ଟା କମ୍ କରିବା ପାଇଁ କହିଛନ୍ତି। ସାର୍ ବିରୋଧୀ କିନ୍ତୁ ଦାବି କରିଥିଲେ ଘଣ୍ଟାଟେ ଅଧିକ ବଢ଼େଇବା ପାଇଁ ପ୍ରଶ୍ନକାଳ, ଆଇନରେ ଘଣ୍ଟା ହିଁ ଅଛି ସାରା ଭାରତ ବର୍ଷ ସବୁଠୁ। ସାର୍ ଆଉ କିଛି ଅଛି କି? ନାହିଁ, ଜିଲ୍ଲା ସ୍ତରରେ ମଧ୍ୟ ବିଧାୟକ ମାନେ ଟେଷ୍ଟ କରିପାରିବେ। ନାଇଁ, ସେ ତ ଟେଷ୍ଟ ରିପୋର୍ଟ ଆମକୁ ପଳେଇ ଆସିବ, ଆଉ କଲେକ୍ଟର ମାନେ ଆଉ CDMO ମାନେ ଆମକୁ ପଠାଇଦେବେ, 100% ଟେଷ୍ଟ ହେଲା ତା ଟେଷ୍ଟ ରିପୋର୍ଟ ହେ, ଆଉ ଯାହାର ଆସିନଥିବ ସେ ତ କରିବ। ବିଧାନ ପରିଷଦ ସାର୍ ଆଉ କିଛି ତ ନାହିଁ ଆପଣଙ୍କ? ନାହିଁ, କମିଟି ଫମିଟି କିଛି? ସାର୍ ହୋଲି ପାଇଁ ଆପଣ ରାଜ୍ୟବାସୀଙ୍କ କ'ଣ ବାର୍ତ୍ତା ରହିବ? ହିନ୍ଦୁମାନଙ୍କ ଓ ଭାରତୀୟମାନଙ୍କ ପରମ୍ପରାରେ ହୋଲି ଏକ ବିରାଟ ଉତ୍ସବ। ଏ ଉତ୍ସବଟା ସହରଠୁ ପଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ପାଳନ କରାଯାଉଛି, କିନ୍ତୁ ଏ କୋଭିଡ଼ କଟକଣା ଯୋଗୁଁ ହୋଲିରେ ସମସ୍ତେ ନିଜ ନିଜ ଘରେ ଖେଳିବେ ଆଉ ମେନ୍ ରାସ୍ତାକୁ କିଏ ଆସି ଖେଳିପାରିବେନି, ସେଟା ବ୍ୟାନ୍ କରାହେଇଛି ବେକାର ଯାଉଛି କୋଭିଡ଼, ତେଣୁ ସମସ୍ତେ ମାନିବାକୁ ବାଧ୍ୟ।